ପରିଚୟ ଦେବେ ଆଜ୍ଞା? ଆଜ୍ଞା, ମୋ ନାଁ ବିଜୟ କୁମାର ଦେବତା। ମୋ ଘରଟା ହେଉଛି ଏଇ ଗାଇସିଲାଟ ବ୍ଲକ ବରଗଡ଼ ଜିଲ୍ଲା। ମୁଁ ଦୀର୍ଘ 22 ବର୍ଷ ଧରି ପଶ୍ଚିମ ଓଡ଼ିଶାର ବିଭିନ୍ନ ଧନୁଯାତ୍ରାରେ କଂସ ଅଭିନୟ କରୁଛି। କେବଳ କଂସ, ମୁଁ ଅନ୍ୟ ଅଭିନୟ କରେ ନାହିଁ। ମୁଁ ଶୁଣିବାକୁ ପାଇଲି ଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଯେତେବେଳେ କଂସ ଚୟନ ହେଉଛି, ମୁଁ ମୋ ପୁସ୍ତକ ବିମାନରେ ଛୁଟି ଆସିଛି। ଆଉ କଂସ ଚୟନରେ ମୁଁ ଭାଗ ନେଇଛି। ଆଉ କଂସ ଚୟନକର୍ତ୍ତା ଯେତେ ପ୍ରଶ୍ନ ମୋତେ କଲେ, ସବୁ ପ୍ରଶ୍ନର ଉତ୍ତର ମୁଁ ଗୋଟି ଗୋଟି କରିଦେଇଛି। ଆଶା କରୁଛି ଯଦି ନୂତନ କଂସ ଦେଖିବାକୁ ଚାହାନ୍ତି ବରଗଡ଼ବାସୀ, ମୁଁ ନିଶ୍ଚିତ ଭାବରେ ବରଗଡ଼ରେ ନୂତନ କଂସ ହେବି। ମହାମନ୍ତ୍ରୀ, କ'ଣ କରିବି, ପ୍ରକୃତି ରାଣୀର ଅପୂର୍ବ ଶୋଭା ବିମୋହିତ କରିଅଛି ମୋତେ। ମଣି ମୁକ୍ତାରେ ଶୋଭିତ ମୋରେ ସାମ୍ରାଜ୍ୟ, ଦିଶୁଛି କେଡ଼େ ସୁନ୍ଦର, ଲତା କୁଞ୍ଜ କାରଣ ମଧ୍ୟରେ ସ୍ୱଚ୍ଛ ବାରିଧାରା, ସଦା ବସନ୍ତର ଆଗମନେ ତନୁମନ ହୁଏ ପୁଲକିତ, କୋକିଲର ସୁମଧୁର ସ୍ୱରେ ଅଙ୍ଗେ ଅଙ୍ଗେ ଶିହରଣ ଖେଲି ଯାଏ ମନ, ତୁଚ୍ଛ ସେହି ନନ୍ଦନ କାନଣ, ମୂର୍ଖ ସେହି ସୁରପତି ଇନ୍ଦ୍ର, ଆତ୍ମଗୋପନ କରିଛି ପ୍ରତାପରେ ମୋର, ତ୍ରିଦୋଷ ଅମର ଘେନି ପୋଷିଲା ଶରଣ। ବାସ୍ତବିକ ମହାମନ୍ତ୍ରୀ, ଏ ଦେବ ଦର୍ପ ଦଳନ କାରୀ ତ୍ରିଭୁବନ ବିଜୟୀ କଂସର ଜୀବନ ଆଜି ହୋଇଛି ସାର୍ଥକ, ହୋଇଛି ସାର୍ଥକ, ହୋଇଛି ସାର୍ଥକ। ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ପରୀକ୍ଷା ଦିନ, ଅଡ଼ିସନ୍ ଚାଲିଛି। ଗୋଟିଏ ପରେ ଗୋଟିଏ 56 ଜଣ କଳାକାର, କଂସ କଳାକାର ପରୀକ୍ଷା ଦେଉଛନ୍ତି। ମୁଁ ପରୀକ୍ଷା ଦେଇ ସାରିଛି ଏବଂ ସୁନ୍ଦର ଭାବରେ ଅଡ଼ିସନ୍ ଚାଲିଛି, ତେଣୁ ଏଥିରେ ମୁଁ ଗର୍ବିତ ଏବଂ ଆନନ୍ଦିତ। ଦେଖନ୍ତୁ, 55 ଜଣ କଳାକାର ଯଦି କଂସ ଅଭିନୟ କରିବା ପାଇଁ ଆଶାବାଦୀ, ମୁଁ ପୂର୍ବରୁ କଂସ ଅଭିନୟ କରୁଥିଲି, ତେଣୁ ମୁଁ ମଧ୍ୟ 100% ଆଶାବାଦୀ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରିବା ପାଇଁ। କୃଷ୍ଣ ତ୍ରିଭୁବନ ବିଜୟୀ କଂସ ମୁହିଁ ମଥୁରା ରାଜ୍ୟରେ ସ୍ୱର୍ଗମତ୍ତ ପତାଳକୁ କରିଅଛି ଜୟ, ନୃତ୍ୟପଣେ ଖଟେଇଛି ସମସ୍ତ ଦେବତା ମଣ୍ଡଳୀ, ଅପେକ୍ଷା କର କୃଷ୍ଣ, ଆସୁଛି ସେ ସୁବର୍ଣ୍ଣ ସୁଯୋଗ, କୋଳେ ବୋଲେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ। ଖବର ସହ ଅପଡେଟ୍ ରହିବା ପାଇଁ ଜିଓ ଓଡ଼ିଶା ନ୍ୟୁଜ୍ କୁ ସବସ୍କ୍ରାଇବ୍ କରନ୍ତୁ।